हेलो स्टूडेंट, वेलकम टू आदित्य एकेडमी। तो सब पिला गोटे डिमांड थे जे सर आम कमी ओएस को ओडिया देवु, ओएस को कमी आम ओडिया देवु। तो प्रथम थर पर अलरेडी हिस्ट्री रो डेमो क्लास दे सारी, आज मुझे पॉलिटी डेमो क्लास देवी जोड़ा कि तुमको ओडिया प्रथम थर पर तुमको दि जा पॉलिटी आउ टू द पॉइंट दि जा। लक्ष्मीकांत को बेस कराई लक्ष्मीकांत जो जो फर्माट लिखाई से फर्माट्रे बही को कंपेरिजन कर बनाऊँ। जो मैंने इंटरेस्ट थी से रिगार्डिंग बही नापी तो मतलब कंटाक्ट करलरे से वीडियो अपलोड करी जे तुमको जो दरकार बुक्स दरकार पॉलिटी रिलेटेड रे टोटाल ओडिया रिलेटेड बुक्स दरकार मतलब कल कर नंबर अच्छे 9939573590। तो ये ओडार प्रथम तुमको ओडिया हिं सब जिन ओएस दिजो और जोटा कि आज प्रथम क्लास अच्छे कौन ना पॉलिटी। जो मैंने चाहूँ ये ओएस पेड ब्याच रे जॉइन करने तो जॉइन करेंगे जहाँ प्राइस अच्छी 2999। ओके थैंक यू स्टूडेंट। तो चलो तो आज हमें डिस्कशन करवा पॉलिटी फर्स्ट क्लास, पॉलिटी फर्स्ट क्लास। तो फर्स्ट क्लास कहला संविधान प्रणयन। तो संविधान प्रणयन बा जमा को हमें कोई कहू मेकिंग ऑफ इंडियन कॉन्स्टिट्यूशन, जमी आम कॉन्स्टिट्यूशन तैयारी साधारणतः राष्ट्र शासन परिचालन उद्दिष्ट मौलिक नीति और नियमावली को संविधान कह जाए। तो एक्चुअली आम संविधान कहीं मन रखे आम कंट्री रम देश नियमावली को मेंटेन करने नियमावली जो अच्छी कर्तव्य अच्छी मौलिक अधिकार अच्छी समस्त जिनस को गोटे सूतार बांधि रखापी गोटे नीति में रखापी से आम संविधान तैयारी। तो फास्ट आम देखा संविधान कहीं और संविधान प्रथम 1934 मसीह एम एन रॉय प्रथम संविधान विषय प्रथम आईडिया आनी संविधान विषय कहते आमको गोटे संविधान दरकार मानने भारत गोटे कन्स्टिट्यूशन दरकार। तो ये विषय संविधान विषय कही से एम एन रॉय आ 1935 मसीह देख से पर्यटन आईएनसी, आईएनसी हूँ इंडियान नेशनल कांग्रेस आईएनसी से पर्यंत डिमांड करिनथिला जे कि आमको संविधान दरकार। किंतु 1935 मसीह प्रथम थर संविधान डिमांड करिथिला कि से आईएनसी, आईएनसी संविधान पाई डिमांड करिथिला। ओके ताले आम संविधान आमको निहे दरकार, संविधान रहिले ही आम माने गोटे सूतार बांधि ही रहिबा बा संविधान ही आमको रूल एंड रेगुलेशन विषय पचारिबो बा बतेइबो। काहेकि यदि संविधान नथांदा जदि रूल आउ रेगुलेशन नथांदा इठी अन्याय अत्याचार ही था जमी सबल प्रति दुर्बल, दुर्बल प्रति सबल अत्याचार बढ़ी चलता। तो यही सब नियम कानून होती केवल सब जिन गोटे मौलिक नीति में रखिए। देखा जे 1942 मसीहा ब्रिटिश सरकार भारत को स्टाफर्ड क्रिप्स मिशन पठाई स्टाफर्ड क्रिप्स जो व्यक्ति थे से ही क्रिप्स मिशन आनीकरी भारत को आसते। तो यहाँ मन रखी 1942 मसीह क्रिप्स मिशन भारत को आसी आउ 1946 मसीह कैबिनेट मिशन भारत को आसाला। 1946 मसीह जो कैबिनेट मिशन भारत को आसाला ये जो कैबिनेट मिशन में तीन जन व्यक्ति थे के जन व्यक्ति थे ना तीन जन व्यक्ति थे कौन थे ना कैबिनेट मिशन रे। तो किए किए थे तीन जन व्यक्ति होंगे हजे पैथिक लॉरेंस स्टाफर्ड क्रिप्स एबी अलेक्जेंडर ये तीन जन व्यक्ति थे किए से ना आमर कैबिनेट मिशन रे। एक्चुअली ये कैबिनेट मिशन आसवा पर ही आम कॉन्स्टिट्यूशन रो फॉर्मेट आरंभ होई सेठ आम मूल द्वार आरंभ होती एक्चुअली आमको कॉन्स्टिट्यूशन दरकार। तो ये कहला ना कैबिनेट मिशन प्रस्ताव अनुसार भारत में विधायक सभार गठन होता जहाँ को कॉन्स्टिट्यूशन असेंबली जहाँ को विधायक सभा कहु कॉन्स्टिट्यूशन असेंबली या कौ कमिटी अनुमोदन ना कैबिनेट मिशन रनुमोदन। भारत संविधान पृथ्वी दीर्घतम संविधान जमें भारत संविधान को देखा पृथ्वी जिते सब संविधान बहुत सब जो जो कंट्री अच्छी समस्त भितर भारत संविधान हूँ गोटे दीर्घतम संविधान। तापर से कौन कहला ना हूँ विधायक सभा सभा रे मोट 389 बा 399 जन सदस्य थे 389 जन सदस्य थे। तो जो गोटे कमिटी तैयारी हम किसी मेम्बर को लेकिन तैयारी हम ना ना खाली मन इच्छा जो मैंने से मेम्बर ना से जो मेम्बर तैयारी टोटाल थे 389 जन मेम्बर थे। कैबिनेट मिशन योजना अनुसार स्थिर स्थिरीकृत है जे राज्य राज्य विधान मंडल रू परोक्ष भावे विधानसभा विधान संविधान प्रणयन सभा को प्रतिनिधि माने निर्वाचित हेबे। एटा खाली गोटे शब्द को मन रखिबो से होची संविधान प्रणयन सभा।
ଗୋଟିଏ ଶବ୍ଦକୁ ମନେ ରଖିବ, ସମ୍ବିଧାନ ପ୍ରଣୟନ ସଭାରୁ। ତ ଦେଖ ଏଠି ଆମେ ଦୁଇ ଭାଗେ ବିଭକ୍ତ କଲେ, କାହାକୁ ନା ଆମେ ଯୋଉ ଯୋଉ ବିଧାୟକ ସଭା ଯୋଉ ଟୋଟାଲ ମେମ୍ବର ଥିଲେ ସମସ୍ତ ମେମ୍ବରକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ବା 389 ଜଣ ମେମ୍ବରକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ହେଉଛି କିଏ ସେ ନା ବ୍ରିଟିଶ ଭାରତ, ଗୋଟିଏ ହେଲା କିଏ ସେ ବ୍ରିଟିଶ ଭାରତ, ବ୍ରିଟିଶ ଭାରତ ଗୋଟିଏ ଆସିଲା, ଯାହାକୁ ଆମେ କହିଥାଉ ବ୍ରିଟିଶ ଇଣ୍ଡିଆ କହିଥାଉ, ଆଉ ଯାହାକୁ କହିଥାଉ ପ୍ରିନ୍ସଲି ଷ୍ଟେଟ ବୋଲି କହିଥାଉ, ଯୋଉମାନେ ପ୍ରିନ୍ସଲି ଷ୍ଟେଟରୁ ବା ଯୋଉ ରାଜା ଯୋଉମାନେ ଶାସନ କରୁଥିବେ ସେମାନଙ୍କ ଷ୍ଟେଟରୁ ଯୋଉମାନେ ଆସିବେ। ଏଇଠି ପ୍ରଥମେ ମୁଁ କାହା ବିଷୟରେ କହୁଛି ନା ବ୍ରିଟିଶ ଭାରତ ବିଷୟରେ କହୁଛି। ଦେଖ ବ୍ରିଟିଶ ଭାରତରେ ଯୋଉମାନେ ମେମ୍ବର ରହିବେ ସେ ମେମ୍ବର କୋଉଠୁ ଆସିବେ, ମାନେ ହଜି ନାଇକ ସେ ପଳେଇବେ, ସାରା ଭାରତ ଏତେ ବଡ଼ ଅଛି, ମାନେ ସେମାନେ ଆସିବେ କୋଉଠୁ ନା ସେମାନେ ଆସିବେ ସମ୍ବିଧାନ ପ୍ରଣୟନ ସଭାକୁ। ରାଜ୍ୟ ବିଧାନ ମଣ୍ଡଳରୁ, ଏ ଦୁଇଟା ମୁଖ୍ୟ, ଆଚ୍ଛା ରାଜ୍ୟ ବିଧାନ ମଣ୍ଡଳରୁ ପରୋକ୍ଷ ଭାବେ ସମ୍ବିଧାନ ପ୍ରଣୟନ ସଭାକୁ ପ୍ରତିନିଧି ନିର୍ବାଚିତ ହେବେ, ପ୍ରତିନିଧି ମାନେ ନିର୍ବାଚିତ ହେବେ। ଏ ଦୁଇଟି ଶବ୍ଦକୁ ମନେ ରଖିବ ଯେ ତ ଏଇ ଯୋଉ ସମ୍ବିଧାନ ପ୍ରଣୟନ ସଭାକୁ ଯୋଉମାନେ ଆସିବେ ସିଏ କିଏ ହେଇଥିବେ, ରାଜ୍ୟ ବିଧାନ ମଣ୍ଡଳରୁ ଆସିବେ, କୋଉଠି ଆସିବେ ରାଜ୍ୟ ବିଧାନ ମଣ୍ଡଳରୁ ଆସିବେ। ତାହେଲେ ଏଇଠି ସେ କହିଲା ବ୍ରିଟିଶ ଭାରତ ଯାହାକୁ କୁହାଯାଏ ବ୍ରିଟିଶ ଭାରତ, ଯୋଉଟାକୁ ଆମେ କ'ଣ କହିଲେ ପ୍ରଥମ ଫେଜ୍ ଯୋଉ କହିଲେ ଯୋଉଥିରେ ଯୋଉ ଟୋଟାଲ 389 ଜଣ ଥିଲେ 296 ମେମ୍ବର ଏଇ ଅଣ୍ଡରରେ ରହିବେ, 296 ଯୋଉ ମେମ୍ବର ରହିବେ ତ ସେମାନେ ଆସିବେ କୋଉଠି ନା ସାରା ରାଜ୍ୟକୁ ତିନି ଭାଗରେ ବିଭକ୍ତ କରାଗଲା, କ ଖ ଗ ତିନି ଭାଗରେ ବିଭକ୍ତ କଲା, କ ଖ ଗ ଓକେ। ପ୍ରତ୍ୟେକ ରାଜ୍ୟର ସ୍ଥାନ ସଂଖ୍ୟା ଆଉ ଜନସଂଖ୍ୟା ଅନୁସାରେ ସେମାନଙ୍କୁ ରଖାଗଲା, ଯୋଉ ସ୍ଥାନ ସଂଖ୍ୟା ଜନସଂଖ୍ୟା ଅନୁସାରେ ସେମାନଙ୍କୁ ରଖାଗଲା ଓକେ। ତ ଆଉ ଥରେ ଏଇଟା ମୁଁ କହିଦେଉଛି, ବିଧାନସଭା ବିଧାୟକ ସଭା ଆମର ତିଆରି ହେଲା, ବିଧାୟକ ସଭାରେ ଟୋଟାଲି ମେମ୍ବର ଥିଲେ କେତେ 389 ଜଣ ମେମ୍ବର ଥିଲେ। ଏ 389 ଜଣ ଯୋଉ ମେମ୍ବର ଥିଲେ ଏମାନଙ୍କୁ ଯୋଉ କ୍ୟାବିନେଟ ମିଶନ ଯୋଉ ଆମର ଆସିଥିଲା ଅନୁଯାୟୀ ଯୋଉ ସ୍ୱୀକୃତି ତାଙ୍କୁ ଦିଆଗଲା, ଏଇଠି କୁହାଗଲା ଯେ ଯୋଉ ପ୍ରଥମେ ଯୋଉ ବ୍ରିଟିଶ ଭାରତକୁ ଯୋଉମାନେ ସବୁ ଯିବେ, ବ୍ରିଟିଶ ଯାହାକୁ ଆମେ ବ୍ରିଟିଶ ଇଣ୍ଡିଆ ବୋଲି କହିଥାଉ, ସେମାନେ କୋଉଠୁ ଆସିବେ ନା ରାଜ୍ୟ ବିଧାନ ମଣ୍ଡଳରୁ ପରୋକ୍ଷ ଭାବେ ସମ୍ବିଧାନ ପ୍ରଣୟନ ସଭାକୁ ପ୍ରତିନିଧିତ୍ୱ କରିବେ। ଆଉ କ'ଣ କହିଲା, ଏଇ ଯୋଉ ମେମ୍ବର ମାନେ ସବୁ କୋଉଠୁ ଆସିବେ, ରାଜ୍ୟ ଗୁଡିକୁ ତିନି ଭାଗରେ ବିଭକ୍ତ କରାଗଲା, ଯଥା କ ଖ ଗ। ପ୍ରତ୍ୟେକ ରାଜ୍ୟରେ ସ୍ଥାନ ସଂଖ୍ୟା ଆଉ ଜନସଂଖ୍ୟା ଅନୁଯାୟୀ ଏଟା ତିଆରି ହେଲା, ଯାହାକି 296 ରଖାଯାଇଥିଲା। ତାହେଲେ ସେମାନଙ୍କ ମେମ୍ବର ସଂଖ୍ୟା କେତେ ହେଲା 296। ତାପରେ ଦେଖିବା ପ୍ରତ୍ୟେକ ଏକ ନିୟୁତ ବା 10 ଲକ୍ଷ ଜନସଂଖ୍ୟା ଜଣେ ପ୍ରତିନିଧି ରାଜ୍ୟ। ତ 10 ଲକ୍ଷ ଯୋଉଠି ଜନସଂଖ୍ୟା ବା ଏକ ନିୟୁତ ଜନସଂଖ୍ୟା ଥିବା ଏରିଆରୁ ଜଣେ ଲେଖାଏଁ ପ୍ରତିନିଧିତ୍ୱ କରିବେ। ତ ସେଇ ହିସାବରେ ସେମାନଙ୍କୁ କ'ଣ ଗଲା ବଣ୍ଟା କରାଗଲା। ତାପରେ ଆଉ ସେମାନଙ୍କ ଉପରେ କୋଉ ଦୃଷ୍ଟିରୁ ମଧ୍ୟ ବଣ୍ଟା କରାଗଲା ନା ସାଧାରଣ ମୁସଲିମ ଶିଖ ସମ୍ପ୍ରଦାୟ। ତ ସାଧାରଣ ମୁସଲିମ ଶିଖ କ'ଣ, ସାଧାରଣତଃ ଅଧୀନରେ କୋଉମାନେ ଆସିବେ, ହିନ୍ଦୁମାନେ ଆସିବେ ଆଉ ଅନ୍ୟମାନେ ସବୁ ଆସିବେ, ଶିଖ ମୁସଲିମ, ଶିଖ ମୁସଲିମ ସାଧାରଣ, ଏ ତିନୋଟି ଜାତିରେ ମଧ୍ୟ ବିଭକ୍ତ କରାଗଲା, କ ଖ ଗ ତିନୋଟି ରାଜ୍ୟରେ ଡିଭାଇଡ୍ କରାଗଲା, ତା ସହିତ ତିନୋଟି ଜାତିରେ ମଧ୍ୟ ବିଭକ୍ତ କରାଗଲା, ସାଧାରଣ ମୁସଲିମ ଆଉ ଶିଖ। ଆଉ 93 93 ଭାରତ ଯୋଉ ମେମ୍ବରକୁ ରାଜ୍ୟମାନଙ୍କୁ ମାନେ ଭାରତୀୟ ରାଜ୍ୟମାନଙ୍କୁ ଯୋଉଟାକୁ ପ୍ରିନ୍ସଲି ଷ୍ଟେଟ ଯୋଉମାନେ ଅଛନ୍ତି ସେମାନଙ୍କ ଠାରୁ ମାନେ ସେମାନେ ସେ ଘରୁ ଆସିବେ। ତାହେଲେ ଏଇଠି ଆମର କ୍ଲିୟର ହେଲେ କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଠି କନଫ୍ୟୁଜନ ପଏଣ୍ଟ ଥାଏ ଯେ ତ ଟୋଟାଲି ଆମର ଯୋଉ ବିଧାୟକ ସଭା ମଣ୍ଡଳ ଅଛି, ବିଧାୟକ ସଭାରେ ଯୋଉ କେତୋଟି ମାନେ ମେମ୍ବର ଅଛନ୍ତି, 389 ଜଣ ମେମ୍ବର ଅଛନ୍ତି, ଆକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ହେଉଛି କ'ଣ 296, ଗୋଟିଏ ହେଲା 296 ଯିଏକି କୋଉ ଘରୁ ଆସିବେ ନା ସିଏ ଆସିବେ ବ୍ରିଟିଶ ଭାରତ, ବ୍ରିଟିଶ ଭାରତରୁ ଆସିବେ, ଯୋଉମାନେ ପରୋକ୍ଷ ଭାବେ ସମ୍ବିଧାନ ପ୍ରଣୟନ ସଭାକୁ ଆସିବେ କୋଉଠୁ ନା ରାଜ୍ୟ ବିଧାନ ମଣ୍ଡଳରୁ, କୋଉଠୁ ନା ରାଜ୍ୟ ବିଧାନ ମଣ୍ଡଳରୁ। ସେମାନେ କୋଉ ସେମାନେ ରାଜ୍ୟ ଗୁଡ଼ିକୁ ଡିଭାଇଡ୍ କରାଗଲା କ ଖ ଗ ହିସାବରେ, ଆଉ ଯୋଉମାନଙ୍କ ସଂଖ୍ୟା ଥିଲା ଏତିକି। ଆଉ ଯୋଉ ଆର ପାର୍ଟଟା ରହିଲା, ଆର ପାର୍ଟ ଥିଲେ କେତେ ନା 93, ଆର ପାର୍ଟଟା କେତେ ଥିଲେ ନା 93। ତ ଏ 93 କୋଉଠୁ ଆସିବେ ନା ଭାରତୀୟ ରାଜ୍ୟ ମାନଙ୍କର ପ୍ରତିନିଧି ମାନେ ଯୋଉ ଯାହାକୁ ଆମେ କହିଥାଉ ପ୍ରିନ୍ସଲି ଷ୍ଟେଟ ବୋଲି କହିଥାଉ ସେମାନଙ୍କର ଅଧୀନରେ। ତାହେଲେ ଏତିକି ଜିନିଷ କ୍ଲିୟର ହେଲା, ମେମ୍ବର କେତେ ରହିବେ, କୋଉ ଘରୁ କିଏ ଆସିବେ, କୋଉ କୋଉ ଜାତିରୁ ଆସିବେ, ସାଧାରଣ ଆସିବେ, ମୁସଲିମ ଆଉ ଶିଖ ସମ୍ପ୍ରଦାୟରୁ ଆସିବେ। ସମ୍ବିଧାନ ପ୍ରଣୟନ ସଭା ପାଇଁ ଜୁଲାଇ 1946 ମସିହାରେ ନିର୍ବାଚନ ହେଲା, ପ୍ରଥମେ ନିର୍ବାଚନ କରାଗଲା,
ମାନେ ପ୍ରଥମେ ଯେ କୋଉ ମାନେ ମୁସଲିମ କେତେ ରହିବେ, ଆଇଏନସି ର କେତେ ରହିବେ, ସେଥିପାଇଁ ମିଟିଂ ହେଲା। ଭାରତୀୟ ଜାତୀୟ କଂଗ୍ରେସ ଯାହାକୁ ଆମେ ଆଇଏନସି କହିଥାଉ 208ଟି ସ୍ଥାନ ଅଧିଗାମୀ କଲାବେଳେ ମୁସଲିମ ଲିଗ 73 ସ୍ଥାନ ଅଧିଗାମୀ କରାଗଲା, ଆଉ ଯୋଉଠି ସ୍ୱାଧୀନ ହିସାବରେ 15ଟି ସ୍ଥାନ ଗ୍ରହଣ କରାଗଲା। ତ ସେଥିପାଇଁ ଯୋଉ ଇଲେକ୍ସନ୍ କରାଯାଇଥିଲା କେବେ ନା ଜୁଲାଇ 1946 ଖ୍ରୀଷ୍ଟାବ୍ଦରେ, ସେତେବେଳେ କ'ଣ କରାଗଲା ନା ଜାତୀୟ କଂଗ୍ରେସ କେତେଟା ଭୋଟ ଜିତିଲା ନା 108ଟା, ଏଇ ଟୋଟାଲି ହେଉଛନ୍ତି କେଇ ଜଣ ମିଶିଗଲା, ଦେଖ ଇଏ ହେଲେ 208 73 ଆଉ ରହିଲା 50, ଓକେ ଆକୁ ମିଶିଲେ ଆମର କେତେ ହେଉଛି ନା 6 9 296 ମିଶିଲେ ହେଉଛି 2 9। ମନେ ପଡ଼ୁଛି 296 କୋଉ ଘରରେ ଥିଲେ? ଦେଖ ଏ 296 କିଏ ଥିଲେ ମନେ ପଡ଼ୁଛି? 296 ଥିଲେ କିଏ? ସେ ବ୍ରିଟିଶ ଭାରତୀୟ ଯାହାକୁ ଆମେ ପ୍ରିନ୍ସିଲ ଷ୍ଟେଟ ବୋଲି କହିଛୁ, ସେଟା ଆମର ବ୍ରିଟିଶ ଇଣ୍ଡିଆ ବୋଲି ଯାହାକୁ କହିଥାଉ, ସେ ଘରର ଯୋଉ ମେମ୍ବର ଥିଲେ ସେମାନଙ୍କୁ କୋଉ ଘରକୁ ଡିପେଣ୍ଡ କରିଲା? କ ଖ ଗ ରେ ଡିଭାଇଡ କରାଗଲା, ଆଉ 3ଟି ଜାତିରେ ଡିଭାଇଡ କରାଗଲା, ଗୋଟେ ହେଉଛି ସାଧାରଣ, ଗୋଟେ ହେଉଛି ମୁସଲିମ, ଗୋଟେ ହେଉଛି କିସେ ନା ଶିଖ, ଗୋଟେ ହେଲା କିସେ ଶିଖ ସମ୍ପ୍ରଦାୟ। ତ ଏମାନଙ୍କ ମଧ୍ୟରୁ ଏମିତି ବଣ୍ଟାଗଲା, ଯୋଉଠି ଆଇଏନସି ରଖିଲା କେତେ ନା 208ଟା ଜିତିଲା, 73 ମୁସଲିମ ଲିଗ୍ ଜିତିଲା, ଆଉ 15ଟା ଅଦର ଜିତିଲେ। ତ ସେଇ ହିସାବରେ ସେମାନେ ଡିଭାଇଡ ହେଇଗଲେ। ତାପରେ କ'ଣ ଆସିଲା? ତାପରେ ଆସିଲା 1946 ମସିହାରେ, 1946 ମସିହାରେ କ'ଣ ହେଲା, ଡିସେମ୍ବର 9 ତାରିଖ ଦିନ ବିଧାୟକ ସଭାର ପ୍ରଥମ ମାନେ ବୈଠକ ସ୍ଥାପନ ହେଲା, ବିଧାୟକ ସଭାର ପ୍ରଥମ ବୈଠକ ହେଲା, ଯୋଉ ବୈଠକରେ କିଏ ସେଟା ମୁସଲିମ ଲିଗ ମାନେ ଭାଗ ଲେଖା ଦୁଇ ରହିଲା, ମାନେ ସେ ମିଟିଂରେ ଫାର୍ଷ୍ଟ ମିଟିଂ ଯୋଉଥିଲା ଆମ ଇଣ୍ଡିଆନ ମାନେ କନଷ୍ଟିଟ୍ୟୁସନର ପ୍ରଥମ ମିଟିଂ ହେଇଥିଲା କେବେ ନା ଡିସେମ୍ବର 9 1946 ମସିହାରେ, ସେଥିରେ ମୁସଲିମ ଲିଗ ପାର୍ଟିସିପେଟ କରିନଥିଲା, ଦୁଇ ରହିଥିଲା, କେବଳ ମାତ୍ର 211 ଜଣ ସେଥିରେ ଭାଗ ନେଇଥିଲେ, ସମ୍ବିଧାନ ପ୍ରଣୟନ ସଭା ଯୋଉଟା ତିଆରି କରାଗଲା। ସେଇ ସଭାରେ ଯେତେବେଳେ 1946 ମସିହା ଡିସେମ୍ବର 9 ତାରିଖରେ ଯେତେବେଳେ ପ୍ରଥମ ବୈଠକ ହୋଇଥିଲା, ସେତେବେଳେ ଜେବି କ୍ରିପାଲିନି ଯିଏକି କଂଗ୍ରେସର ସଭାପତି ଥିଲେ, ଯିଏକି କଂଗ୍ରେସର ସଭାପତି ଥିଲେ, ଆଉ ସେଇ ମିଟିଂରେ ଡିସାଇଡ କରାଗଲା କାହାକୁ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ, ଆଚ୍ଛା ସଚ୍ଚିଦାନନ୍ଦ ସିହ୍ନାକୁ ଅସ୍ଥାୟୀ ଭାବେ କ'ଣ କରାଯିବ, ସଭାପତି କରାଯିବ। ସେଇ ମିଟିଂରେ ଡିସାଇଡ କରାଗଲା ଯେ 9 ତାରିଖ ଦିନ ଯୋଉ ମିଟିଂ ହେଇଥିଲା ସେଇଠି ଡିସାଇଡ କରାଗଲା ଡକ୍ଟର କିସେ ନା ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଅସ୍ଥାୟୀ ସଭାପତି କରାଯିବ। ଠିକ 2 ଦିନ ପରେ ମାନେ 11 ତାରିଖ ଦିନ, ଡିସେମ୍ବର 11 ତାରିଖ ଦିନ ଯୋଉ ପ୍ରଥମେ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ହେଲେ କିସେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରଥମ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ବା ଇଲେକ୍ଟେଡ୍ ସଭାପତି ରୂପେ ନିର୍ବାଚିତ ହେଲେ, ପ୍ରଥମ ସଭାପତି। ଏଇଠି ତମକୁ ସର୍ଟ କ୍ୱେଶ୍ଚିନ୍ କ'ଣ ଆସିପାରେ ନା ପ୍ରଥମ ମିଟିଂ ହେଇଥିଲା କନଷ୍ଟିଟ୍ୟୁସନ ଆସେମ୍ବ୍ଲି ବା ଆମର ପ୍ରଥମ ମିଟିଂ କେବେ ହେଇଥିଲା? 1946ରେ ହେଇଥିଲା ଫାର୍ଷ୍ଟ ମିଟିଂ ଡିସେମ୍ବର 9ରେ, ଆଉ ପ୍ରଥମ ତତ୍କାଳୀନ ହିସାବରେ ସଭାପତି ତ କାହାକୁ ରଖାଗଲା ନା ସଚ୍ଚିଦାନନ୍ଦ ସିହ୍ନାଙ୍କୁ। କାହାକୁ ଇଲେକ୍ଟେଡ୍ ରଖାଗଲା ନା ପ୍ରଥମେ ରାଜେନ୍ଦ୍ର ପ୍ରସାଦ, ସେ ସମୟରେ ଆଇଏମସି ର ପ୍ରେସିଡେଣ୍ଟ କିଏ ଥିଲେ? ଜେବି କ୍ରିପାଲିନି। ଏସବୁ ଟପିକକୁ ନେଇକରି ତମର ସବୁବେଳେ କୋଶ୍ଚିନ୍ ଆସିଥାଏ, ଆଉ ମୁସଲିମ ଲିଗ୍ ସେଥିରେ ଭାଗ ନେଇନଥିଲେ, ମାତ୍ର କେଇ ଜଣ ଭାଗ ନେଇଥିଲେ ନା 211 ଜଣ। ତ ଏବେ ଦେଖିବା କିଛି କମିଟି, କୋଉ କମିଟିର କିଏ ହେଡ୍, ସେଟା କୋଶ୍ଚିନ୍ ସବୁବେଳେ ଆସେ ଏକ୍ସାମରେ। ଯେମିତି କେନ୍ଦ୍ର କ୍ଷମତା କମିଟି ହେଉଛି ନେହେରୁ, ମୌଳିକ ଅଧିକାର କମିଟି ହେଉଛି ସର୍ଦ୍ଦାର ପଟେଲ, କେନ୍ଦ୍ର ସମ୍ବିଧାନର ନେହେରୁ, ମନେକ କେନ୍ଦ୍ର ଲଗେଇ ଯଦି କିଛି କ୍ୱେଶ୍ଚିନ୍ ଆସୁଛି ଆଖି ବୁଝିବ ନେହେରୁ ମାରିବ, ଆଖି ବୁଝିବ ନେହେରୁ ମାରିବ। ରାଜ୍ୟ ସମ୍ବିଧାନ କମିଟିର ହେଉଛି କିସେ ନା ଆମର ସର୍ଦ୍ଦାର ପଟେଲ, ଆଚ୍ଛା ଆଚ୍ଛା ଷ୍ଟେରିଂ କମିଟି, ଷ୍ଟେରିଂ ହେଲା କିସେ ନା ଷ୍ଟେରିଂ କମିଟି ହେଡ୍ ଆସିଲେ କିସେ, ଆଚ୍ଛା କେ ଏମ୍ ମୁନ୍ସି ଷ୍ଟେରିଂ କମିଟି ହେଡ୍ ଆସିଲେ। ତାପରେ ଆମର ଲାଷ୍ଟ ଆସିଲା କି ସେ ଡ୍ରାଫ୍ଟିଂ କମିଟି, ଡ୍ରାଫ୍ଟିଂ କମିଟି ହେଉଛି ବିଆର୍ ଆମ୍ବେଦକର, ଡ୍ରାଫ୍ଟିଂ କମିଟି ହେଉଛି କି ସେ ବିଆର୍ ଆମ୍ବେଦକର। ତ ଏଟାକୁ ମନେ ରଖିବ କୋଉ କମିଟିର କିଏ ହେଡ୍ ଥିଲେ। ଦେଖ ଟ୍ରାଏ କରୁଛି ତୁମମାନଙ୍କୁ ବେଷ୍ଟ ଦେବା ପାଇଁ ଓଏସ୍ରେ ଓଡ଼ିଆରେ, ଆଉ ମନେ ରଖ 8ରୁ ଭଲ ନୋଟ୍ ଓଡ଼ିଆରେ କୋଉଠି ତୁମକୁ ପାଇବ ନାହିଁ। ପୁରା ଲକ୍ଷ୍ମୀକାନ୍ତର ବହିକୁ ମୁଁ କପି କରିଛି, ଯୋଉମାନେ ଲକ୍ଷ୍ମୀକାନ୍ତକୁ ପଢ଼ୁଥିବ ତାକୁ ଦେଖିବ, ପୁରା ଲକ୍ଷ୍ମୀକାନ୍ତର ପାର୍ଟ ବାଇ ପାର୍ଟକୁ ମୁଁ ଓଡ଼ିଆରେ କନ୍ଭର୍ଟ କରିଛି, ଓଡ଼ିଆରେ କନ୍ଭର୍ଟ କରୁଛି। ତ ତୁମମାନଙ୍କୁ ଏମିତି ହିଁ ଫଲୋ କରିବାକୁ ପଡ଼ିବ ଯଦି ତୁମେ ଚାହୁଁଛ 2023ରେ ଓଏସ୍ ଏକ୍ଜାମକୁ ଓଡ଼ିଆରେ ଦେବା ପାଇଁ, କାରଣ ଲାଇଫରେ ସୁଯୋଗ ସବୁବେଳେ ଆସେ ନା, ଥରେ ଲାଇଫରେ ସୁଯୋଗ ଆସେ ତୁମମାନଙ୍କୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ ଆଉ ସକ୍ସେସ ନେବାକୁ ପଡ଼ିବ। ଆଉ ତୁମମାନେ ଯେଉଁମାନେ ଓଡ଼ିଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛ, ଆମର ପ୍ରାଇସ୍ ଅଛି 2999 ଟଙ୍କା, ସବୁଠାରୁ ଶସ୍ତା ପ୍ରାଇସ୍। ଆଉ ତୁମମାନଙ୍କୁ ଏଇଭଳି ନୋଟ୍ ଦିଆଯିବ, ହ୍ୟାଣ୍ଡ ରାଇଟିଂ ନୋଟ୍ ଦିଆଯିବ। ତ ତୁମମାନଙ୍କର ସୁଯୋଗ ଲାଇଫରେ କେବେ ଆସେ ନା, ଜୀବନ ଥରେ ଆସେ।
ମେନ୍ ହେଉଛି ନୋଟ କଲେକ୍ଟ ମାନେ ନୋଟ ଲେଖିବା ପାଇଁ ପ୍ରୋବ୍ଲେମ ହୁଏ ଯେ ମୁଁ ନୋଟ କେମିତି ଲେଖିବି। ହଁ ଆଉ ଗୋଟେ ଜିନିଷ ମନେ ରଖ, ଯେଉଁମାନେ ଅଲଗା ଏକ୍ଜାମ ଦେଉଛନ୍ତି ଯେମିତି OSSC OSSSC ସେଥିରେ ବି ଓଡ଼ିଆ ହେଇଯାଇଛି, ତ ସେମାନେ ମଧ୍ୟ ଏ ନୋଟଟା କାମ ଦେବ। ତ ଏଇଟା ଫାର୍ଷ୍ଟ ଡେମୋ କ୍ଲାସ ଥିଲା କାହାର ନା ପଲିଟି। ତ ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟ।